ଦେଖନ୍ତୁ ଏପଟେ ଝରଣାର ପାଣି କେମିତି ବହିକି ପୁରା ବାହାରେ ବାହାରେ ସେଟା ପଳେଇ ଆସୁଛି। ଆଉ ଏଇପଟେ ଆମର ଭାଇମାନେ ସବୁ ସେଲ୍ଫି ଫେଲ୍ଫି ଉଠାଉଛନ୍ତି। ଭିତରେ ତ ଆହୁରି ବହୁତ ଅଛି। ଆଉ ବହୁତ ଦୂରରୁ ଆସିକି ଆମର କାଉଡ଼ି ଭାଇମାନେ ଏଠି ଆସି ପାଣି ଢାଳିକି ଏଇଠି ମନ୍ଦିରରେ ଏବେ ବର୍ତ୍ତମାନ ବିଶ୍ରାମ କରୁଛନ୍ତି ସେଇଠି। ଆଉ ଖାଇବା ପିଇବାର ତାଙ୍କର ବନ୍ଦୋବସ୍ତ ପୁରା ଜୋରସୋରରେ ପୁରା ଚଲେଇଛନ୍ତି। ଭିତରକୁ ଯିବା ପାଇଁ ହେଲେ ଏଇଠି ଏଇ ଗେଟ୍ ଦେଇକି ଆପଣଙ୍କୁ ଭିତରକୁ ଯିବାକୁ ପଡ଼ିବ। ଏଇଠି ଷ୍ଟାର୍ଟ ହେବ ଆମର ମା ପ୍ରଧାନୀଙ୍କ ରାସ୍ତା ଦେଇ ଆପଣମାନେ ଏଇଠି ଯିବେ। ଦେଖନ୍ତୁ ଭିତରେ କେତେ କାଉଡ଼ି ଭାଇମାନେ ପୁରା ଅଛନ୍ତି। ଏଇ ଶ୍ରାବଣ ମାସରେ ଆପଣମାନେ ଆସିଲେ ବହୁତ ଇଆର ଆନନ୍ଦ ନେଇପାରିବେ। ଶ୍ରାବଣ ମାସରେ ଗୋଟେ ଆସିବାର ତାର ଗୋଟେ ମଜା ବର୍ଷା ଦିନରେ। ବର୍ଷା ତ ଆଜି ହେଇନାହିଁ ଅବଶ୍ୟ। ସବୁ ଆଜି ପୁରା ଏଠି ମନ୍ଦିରରେ ରଖୁଛନ୍ତି ସବୁ। ମୁଁ ତ ଜାଣିନି, ମୋତେ କହୁଥିଲେ ଇଏ ମା ପ୍ରଧାନୀଙ୍କ ମନ୍ଦିର ବୋଲି। ପ୍ରଧାନ ପାଟ ନାଁରେ ଏଇଟା ଏବେ ବିଖ୍ୟାତ। ଗୋଟେ ଠିଆ ହେଇକି ପୁରା ସେଲ୍ଫି ନେଉଛନ୍ତି। ଏବେ ଆମେ ବର୍ତ୍ତମାନ ଆଗକୁ ଯିବା, ଦେଖିବା କ'ଣ କେମିତି ହେଇକି ଅଛି। ପୁରା ପାଖକୁ ନ ଗଲେ ଆପଣମାନେ ବିଶ୍ୱାସ କରିପାରିବେନି। ଚାଲନ୍ତୁ ଯିବା ପାଖକୁ। କେତେ ଲୋକ ଅଛନ୍ତି, ସବୁ ଛୋଟ ବଡ଼ ସମସ୍ତେ ପୁରା ଏନ୍ଜୟ କରୁଛନ୍ତି। ସବୁ ପୁରା ସେଲ୍ଫି ନେବାରେ ପୁରା ବ୍ୟସ୍ତ ହେଇଗଲେଣି। ପୁରା ସେଲ୍ଫି ନେଉଛନ୍ତି। ଦେଖନ୍ତୁ